ଆଜି ଗୋଟେ କଥା ମୁଁ ଆପଣଙ୍କୁ ମାଗିବି, ଆଜି ପର୍ଯ୍ୟନ୍ତ ମାଗିନି, ଆଜି ପ୍ରଥମ ଥର ମାଗୁଛି, ଆଉ ପ୍ରତିବର୍ଷ ଏଇ ସମୟରେ ମାଗିବି। ଆଉ ଯଦି ଆପଣ ମତେ ଭଲ ପାଆନ୍ତି, ତାହେଲେ ଆର ଥରକ ଆମେ ସମସ୍ତେ ମାଗିବା। ଆପଣଙ୍କ ଘରେ କେତେଟା ସ୍ୱେଟର ଅଛି? ଆପଣଙ୍କ ଘରେ କେତେଟା ଜ୍ୟାକେଟ ଅଛି? ଆପଣଙ୍କ ଘରେ କେତେଟା ମଫଲର ଅଛି? ଆପଣଙ୍କ ଘରେ କେତେଟା ଚଦର ଅଛି, ଯୋଉ ଚଦର ଆପଣ ବ୍ୟବହାର କରୁନାହାନ୍ତି? ଆପଣଙ୍କ ଘରେ କେତେଟା ସାଲ ଅଛି ଆଜ୍ଞା, ଯୋଉ ସାଲ ଆପଣ ବ୍ୟବହାର କରୁନାହାନ୍ତି? ଆଜି ଗୋଟେ ଲିଷ୍ଟ କରିବେ। କାଲିଠାରୁ ସେ ସମସ୍ତଙ୍କୁ ଚାଲନ୍ତୁ ଆମେ ବାଣ୍ଟି ଦବା, ଯାହା ଆମେ ବ୍ୟବହାର କରୁନୁ, ଯାହା ଆମର ଆବଶ୍ୟକ ନାହିଁ, ଯାହା ଆମ ପାଇଁ ଆମ ଘରେ ନା ଅଲୋଡ଼ା ହେଇ ପଡ଼ିଛି। କାହିଁ କହିଲେ, ଥଣ୍ଡା ବହୁତ ପଡ଼ିଲାଣି। ଆଜି ମୁଁ ଦେଖୁଥିଲି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଭଲ ଚାଦରଟେ ନାହିଁ, ବହୁତ ସ୍ୱେଟର ନାହିଁ, ତାଙ୍କର ଜ୍ୟାକେଟ ନାହିଁ, ତାଙ୍କର ଗୋଟେ ମଫଲର ନାହିଁ। ଆମ ଘରେ ସେଗୁଡ଼ାକ ଅଦରକାରୀ ଆଜ୍ଞା, ରଖିଲେ କିଛି ଲାଭ ନାହିଁ, କାରଣ ଆର ବର୍ଷକୁ ପୁଣି ଆମେ ନୂଆ କିଣିଦବା। ଆସନ୍ତୁ ସମସ୍ତେ, ଆମେ ନୂଆ ଦବାନି କିନ୍ତୁ ପୁରୁଣା ତ ଦେଇପାରିବା। ଆସନ୍ତୁ ଗୋଟେ ଥର ବାଣ୍ଟି ଦବା ଆଜ୍ଞା। ଥରେ ମାନେ ଏଇ ଯୋଉ ମୁହିମଟା ଥରେ ଆରମ୍ଭ କରନ୍ତୁ। ଏଇଟା କୁଆଡେ ଯିବ ଆପଣ ଖାଲି ଲକ୍ଷ୍ୟ କରିବେ। ଯଦି ମୋ କଥାଟା ଆପଣଙ୍କୁ ଠିକ ଲାଗିଲା ଆଜ୍ଞା, ତାହେଲେ ଗୋଟେ ସେୟାର କରିବେ, ଆଉ ଏତେ ସେୟାର କରିଦେବେ ଯେ ସମସ୍ତଙ୍କ ପାଖକୁ ଏଇଟା ପହଞ୍ଚିବ, ଆଉ ସମସ୍ତେ ଗୋଟେ ମିଠା କମେଣ୍ଟ ଦେବେ। ଆଉ ଯଦି ମୁଁ ପୁଣି ଥରେ କହୁଛି, ଯଦି ଆପଣ କାହାକୁ ପାଉଛନ୍ତି ଆଉ ସେଇ ଯୋଉ ଗୋଟେ ମଫଲର ହଉ, ଗୋଟେ ଚଦର ହଉ, ଗୋଟେ କପଡା ଯାହା ହଉ ଦିଅନ୍ତୁ, ଆଉ ତାର ଗୋଟେ ଭିଡିଓ କରିବେ, ଯାହାଫଳରେ ଅନ୍ୟମାନେ ଇନ୍ସପାୟାର ହେବେ।